ଅର୍ଗସ୍ ର ଚଲୋ ଦେଖେ ଅପନା ଦେଶ ଟୁରିଜିମ୍ କନକ୍ଲେଭ ସିଜନ୍ 3 ଚଳିତ ବର୍ଷର ଥିମ୍ ଗ୍ରୋଥ୍ ଇନ୍ ଟୁରିଜିମ୍ ଫର୍ ଏ ରାଇଜିଂ ଇଣ୍ଡିଆ ଅର୍ଥାତ୍ ବିକଶିତ ଭାରତ ପାଇଁ ପର୍ଯ୍ୟଟନର ସମୃଦ୍ଧି। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଦ୍ମଶ୍ରୀ ଶ୍ରୀ ଗୋପୀନାଥ ସ୍ୱାଇଁ। ତିନୋଟି ପର୍ଯ୍ୟାୟରେ ପର୍ଯ୍ୟଟନକୁ ନେଇ ବିଭିନ୍ନ ପ୍ରସଙ୍ଗରେ ଅତିଥିମାନେ ଆଲୋଚନା କରିଛନ୍ତି। ପ୍ରଥମ ସେସନରେ ସ୍ଥାୟୀ ପର୍ଯ୍ୟଟନ ଅଭ୍ୟାସ ଏବଂ ଏହାକୁ ନେଇ ଭାରତର ବିଶ୍ୱସ୍ତରୀୟ ଆବେଦନ ପାଇଁ ସହଯୋଗ ବୃଦ୍ଧି। ମୁଁ ଯଦି ଏହା ନ କରେ ମୁଁ କାଳ ବଞ୍ଚିବି କେମିତି, କାଳ ବଞ୍ଚିବି କେମିତି, ଆଉ ବଞ୍ଚିପାରିବା ମୁଁ ଅସକ୍ଷମ। ଅକ୍ଷମରେ ଯାହା ପଟା ଗାଁକୁ ଯାଏ, ପିଲାମାନଙ୍କୁ ଶିକ୍ଷା ଦିଏ, ସେମାନଙ୍କଠୁ କ'ଣ ଉପହାର ପାଇବି, ଆସିକି ତାକୁ ଧରି ଚରି ଚଳେ, ସେମାନଙ୍କୁ ଶିକ୍ଷା ଦିଏ, ଗୀତ ନାଟ କରି ପ୍ରତ୍ୟେକ ଗାଁ ମାନେ ଯିବି ଆମନ୍ତ୍ରଣ ପତ୍ରକୁ ଦେବଯାତକମାନଙ୍କରେ, ଦେବଯାତକରେ ସେମାନେ ଫୁଲ ପୁଷ୍ପ ଦେବେ, ତାକୁ ଧରିକି ଆସିକିରି ଗାଇକିରି ପିଲାମାନଙ୍କୁ ଧରିକିରି। ऐसे तो मैं अभी उड़ीसा के सारे रूरल एरियाज में नहीं घूमा हूँ, मैंने नहीं देखे हैं, बट टू अंडरस्टैंड दैट टूरिज्म का रूरल एरियाज में क्या इम्पैक्ट है ये मैं आपको बता सकता हूँ। स्ट्रेट दो चीज़ों में बेनिफिट मिलता है, पहली चीज़ है एम्प्लॉयमेंट और दूसरा है कि हमारा जो उड़ीसा है, हमारा स्टेट है, वो उसकी पॉपुलैरिटी वर्ल्ड वाइड होती है। ଦ୍ୱିତୀୟ ସେକ୍ସନର ବିଷୟବସ୍ତୁ ରହିଥିଲା ସ୍ୱାସ୍ଥ୍ୟ ଏବଂ କଲ୍ୟାଣକାରୀ ସ୍ଥାନ ଭାବରେ ଭାରତର ଦକ୍ଷତା ଓ ପାରଦର୍ଶିତା ଅପର୍ଯ୍ୟାପ୍ତ। ତୃତୀୟ ସେକ୍ସନର ବିଷୟବସ୍ତୁ ଆଗାମୀ ଦିନରେ ୱେଡିଂ ଡେଷ୍ଟିନେସନ ହେବ ଭାରତ। କାର୍ଯ୍ୟକ୍ରମରେ ପ୍ରତିଟି ସେକ୍ସନରେ ବିଶିଷ୍ଟ ଅତିଥିମାନେ ଯୋଗ ଦେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ପର୍ଯ୍ୟଟନ କମ୍ୟୁନିଟିରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରଚଣ୍ଡ ସପୋର୍ଟ କହିଲେ ତ୍ରୁଟି ହେବ ନାହିଁ, କାହିଁକିନା ଆମେ ସାଧାରଣ ଲୋକଙ୍କ ପାଖରେ ପର୍ଯ୍ୟଟନଟାକୁ ପହଞ୍ଚାଇବା ପାଇଁ ମିଡ଼ିଆର ଯେଉଁ ସାହାଯ୍ୟ ସେଇଟା ବେଶ ଏହାଦ୍ୱାରା ପରିପୂର୍ଣ୍ଣତ ହୋଇପାରିଥାଏ। ଆଜିକାଲି ଦେଖିବେ ପ୍ରାୟ ଅର୍ବାନ୍ ଟୁରିଜିମ୍ଟାକୁ ସମସ୍ତେ ପ୍ରାଧାନ୍ୟ ଦେଲା ପରେ ହେଉଛି କ'ଣ, ଲୋକଙ୍କର ଯେଉଁମାନେ ଅର୍ବାନ୍ରେ ଅଛନ୍ତି, ଯେଉଁମାନେ ସହରରେ ଅଛନ୍ତି, ତାଙ୍କର ଲୋକମାନଙ୍କ ପାଖକୁ ପଇସାଟା ପକେଟକୁ ଯାଉଛି। କିନ୍ତୁ ଆପଣ ଦେଖିବେ ରୁରାଲ ଯଦି ଯାଆନ୍ତା, ପଞ୍ଚାୟତ ଲେବେଲକୁ ଯାଆନ୍ତା, ଗାଁକୁ ଯାଆନ୍ତା, ଗାଁରୁ ଯଦି ଆରମ୍ଭ ହୁଅନ୍ତା, ମୁଁ ତ କହିବି ଚଲୋ ଦେଖେ ଅପ୍ନା ଗାଓଁ। ଓଡ଼ିଶାରେ ଲୋକମାନେ ବାହାର ରାଜ୍ୟରେ ଯାଉଛନ୍ତି କାମ କରିବା ପାଇଁ, ଯଦି ଓଡ଼ିଶାର ଅର୍ଥନୀତିକୁ ମଜବୁତ କରିବାକୁ ହେବ, ଓଡ଼ିଶା ଲୋକଙ୍କୁ ଓଡ଼ିଶାରେ ରୋଜଗାରର ସୁଯୋଗ ଦେବାକୁ ପଡ଼ିବ। ଯଦି ରୋଜଗାରର ସବୁଠୁ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ କେଉଁ କ୍ଷେତ୍ରରେ ଅଛି ସେଇଟା ହେଉଛି ଟୁରିଜିମ୍। ଆଜିକର କାଲି ଲୋକମାନଙ୍କୁ କାମ ମିଳିବ, ରୋଜଗାର ମିଳିବ। ଯଦି ଓଡ଼ିଶାକୁ ବାହାର ରାଜ୍ୟରୁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିବେ, ଆମର ଉଦ୍ୟମ ଓଡ଼ିଶାର ବିକାଶ ମାନେ ହେଉଛି ଲୋକମାନଙ୍କ ପାଖକୁ, ଲୋକମାନଙ୍କ ପକେଟକୁ ପଇସା ଯାଉ। ଭାରତର ପର୍ଯ୍ୟଟନର ବିକାଶ ତଥା ବିକଶିତ ଭାରତରେ ପର୍ଯ୍ୟଟନ ବ୍ୟବସ୍ଥାକୁ ଆହୁରି ସମୃଦ୍ଧ ଏବଂ ବିଶ୍ୱସ୍ତରରେ ପରିଚିତ କରାଇବା ପ୍ରୟାସରେ ଅର୍ଗସ୍ ତରଫରୁ ଏଭଳି କନକ୍ଲେଭ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ଅର୍ଗସ୍ର ମୁଖ୍ୟ ସମ୍ପାଦକ ସଞ୍ଜୟ ଜେନା, ସିଇଓ ପ୍ରକାଶ ସାହୁ ଏବଂ ଅର୍ଗସ୍ର କର୍ମୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତି ଓ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁ ଓ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।